ରଘୁବାବୁଙ୍କ ବାଡ଼ିରେ ଥାଏ ଦୁଇଟି ଆମ୍ବ ଗଛ। ସରଳ ସ୍ୱଭାବ, ଶାନ୍ତ ମଣିଷଟିଏ ଯେମିତି ରଘୁବାବୁ, ଠିକ୍ ସେମିତି ତାଙ୍କ ବାଡ଼ିରେ ଥିବା ଆମ୍ବ ଗଛର ଆମ୍ବ ମଧ୍ୟ ସେତିକି ସ୍ୱାଦିଷ୍ଟ। ସେଥିପାଇଁ ସନ୍ଧ୍ୟା ହେଲେ ଗାଁର ଯୁବକମାନେ ଢେଲା ପଥର ମାରି ପାଚିଲା ଗଛର ଆମ୍ବ ତୋଳି ନିଅନ୍ତି। ଏସବୁକୁ ଚୁପଚାପ ଦେଖୁଥାଏ କଞ୍ଚା ଆମ୍ବ ଗଛଟିଏ। ସବୁ ଲୋକ ଯାଇସାରିବା ପରେ କଞ୍ଚା ଆମ୍ବ ଗଛଟିଏ କୋଶ୍ଚିନ୍ କରେ ପାଚିଲା ଆମ୍ବ ଗଛକୁ, ଆରେ ଭାଇ, ପ୍ରତ୍ୟେକ ସନ୍ଧ୍ୟାରେ ତତେ ସମସ୍ତେ ଆସି ଢେଲା ପଥର ମାରି ତୋ ଗଛରୁ ଆମ୍ବ ତୋଳି ନେଇଯାଉଛନ୍ତି, କିଛି କହୁନୁ କାହିଁକି? ଏସବୁ ଶୁଣିଲା ପରେ ମୁରୁକି ହସି ଦେଇ ବହୁ ସରଳ ଭାବରେ ଆନ୍ସର ଦିଏ କଞ୍ଚା ଆମ୍ବ ଗଛଟିକୁ, ଭାଇ, ଯେହେତୁ ମୁଁ ପାଚିଲା ଗଛରେ ପାଚିଲା ଆମ୍ବକୁ ଧରିଛି, ସେଥିପାଇଁ ମୋତେ ଢେଲା ପଥର ମାଡ଼ ସହିବା ପାଇଁ ପଡ଼ିବ। ଠିକ୍ ସେମିତି ଏ ସମାଜରେ, ଏ ଦୁନିଆରେ ଖରାପ ଲୋକଙ୍କୁ ଛାଡ଼ିଦେଲେ ପ୍ରଥମେ କଷ୍ଟ ଭଲ ଲୋକମାନଙ୍କୁ ହିଁ ମିଳେ। ସବୁବେଳେ ପରୀକ୍ଷା ଭଲ ଲୋକମାନଙ୍କୁ ଦେବା ପାଇଁ ପଡ଼େ। ପ୍ରତ୍ୟେକଟି ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟ ଭଲ ଲୋକଙ୍କୁ ହେବା ପାଇଁ ପଡ଼େ, କାହିଁକିନା ଏ ଦୁନିଆର ରୀତି ନୀତି ଏହା ହିଁ ବଖାଣେ ସମସ୍ତଙ୍କ ସାମ୍ନାରେ। ବାଧିଲାଣି ମତେ ଭାରି, ବାଧିଲାଣି ମତେ ଭାରି ଦାଉ ଏତେ ସାଧନା। ଜୀବନରେ